ଆଜିର ତାରିଖରେ ଆମେ ତାରା ଦେଖିବା ପାଇଁ କୋଉ ଭଳିଆ ପରିବେଶ ଅଛି। ମୁଁ ସଚି ରାଉତରାୟଙ୍କର ଗୋଟେ କବିତାର ଗୋଟେ ପଂକ୍ତିଟେ ଧାର ସୂତ୍ରରେ ନେଇଛି ଯେ ଆଲୁଅ ତାର କି ମନୋହର ଅନ୍ଧକାର ତାଠାରୁ ଭଲ। ମାନେ ଆଲୁଅ ତ ସୁନ୍ଦର ନିଶ୍ଚିତ ଧାରେ, କିନ୍ତୁ ବେଳେ ବେଳେ ଅନ୍ଧାର ବି ସୁନ୍ଦର ହେଇପାରେ। ତାର ଗୋଟେ ପ୍ରମାଣ ହଉଛି ଆମର ଏଇ ଯୋଉ ତାରା ଦେଖିବା ପାଇଁ ଆମକୁ ଯେମିତି ଅନ୍ଧାରଟା ଦରକାର। ତ ଦେଖିବା ଯେ ଆମ ଦେଶରେ ଅନ୍ଧାର ଜାଗା ଅଛି। ଏଇ ଯୋଉ ମ୍ୟାପ ଟା ଆମେ ଦେଖୁଛନ୍ତି, ଯୋଉ ରେଡ କଲର ତାକୁ ଘେରିକି ୟେଲୋ କଲର, ତାକୁ ଘେରିକି ଗ୍ରୀନ କଲର। ଆମର ଜଣେ ବର୍ଟଲ ବୋଲି ଜଣେ ବୈଜ୍ଞାନିକ, ସିଏ ଗୋଟେ ଲାଇଟ୍ ପଲ୍ୟୁସନ ର ଗୋଟେ ମ୍ୟାପ ତିଆରି କରିଛନ୍ତି। ସେ ଗୋଟେ ସ୍କେଲ ତିଆରି କରିଛନ୍ତି। ସେ ସ୍କେଲରେ 1 ରୁ 9 ପର୍ଯ୍ୟନ୍ତ ସେ ନମ୍ବର ଦେଇଛନ୍ତି। 1 ମାନେ ସେଟା ହଉଛି ଏକ୍ସଲେଣ୍ଟ ଫର ନାଇଟ୍ ସ୍କାଏ ଅବଜର୍ଭେସନ, ମାନେ ଡାର୍କ ସ୍କାଏ। 2 ମାନେ ତାଠୁ ଟିକେ ମାନେ ଆଲୋକିତ। 3 ତାଠୁ ଅଧିକା, 3 ଏମିତି ହେଇକି ଲାଷ୍ଟକୁ ଯୋଉ 9 ସେଟା ହଉଛି ସିଟିର ଯୋଉ ଇନର ସିଟି, ତାର ଯୋଉ ଲାଇଟ୍ ପଲ୍ୟୁସନ। ମାନେ ସେଇଭଳିଆ ପଲ୍ୟୁଟେଡ୍ ଆଟମୋସ୍ଫିୟରରେ ଆମେ ତାରାକୁ ଦେଖିପାରିବା ନାହିଁ। ଏଇ ଯୋଉ ଯୋଉ ମ୍ୟାପଟି ଆମେ ଅଳ୍ପ ସମୟ ପୂର୍ବରୁ ଦେଖୁଥିଲେ, ସେଇଟା ହଉଛି ଭୁବନେଶ୍ୱର ଏବଂ ତାର ଆଖପାଖ ଅଞ୍ଚଳର ମ୍ୟାପ। ଏବଂ ସେଥିରେ ଆପଣ ଦେଖୁଥିବେ ଏଥିରେ ବଟଲ ସ୍କେଲ, ଯୋଉ ମଝିରେ ଯୋଉ ଗୋଟେ ଡାୟଲଗ ବକ୍ସ ଅଛି, ଏଥିରେ ଲେଖା ହେଇଛି ଜେନିଥ ସ୍କାଏ। ଜେନିଥ ମାନେ ମୁଣ୍ଡ ଉପର ଆକାଶଟା ହଉଛି ଜେନିଥ। ତାର ବ୍ରାଇଟନେସ୍ ଟାକୁ ଯଦି ଆମେ ମାପିବା, ଗୋଟେ ଲେଖା ହେଇଛି ସବା ତଳର ଉପର ଲାଇନଟା ଲେଖା ହେଇଛି ବଟଲ କ୍ଲାସ 7। ମାନେ କ୍ଲାସ 9 ହଉଛି ଏକ୍ସଟ୍ରିମ। ଏଇଟା ଭୁବନେଶ୍ୱରର ଆକାଶଟା ହଉଛି କ୍ଲାସ 7। ଏଇ କ୍ଲାସ 7 ଆକାଶରେ, କ୍ଲାସ 7 ଲାଇଟ୍ ପଲ୍ୟୁସନ ଆକାଶରେ ଆପଣ କୋଉଠି ତାରା ଦେଖିପାରିବେ? ଆପଣ ମାନେ ତାରା ଦେଖିପାରିବେ ନାହିଁ। ବସ୍ତୁତଃ ତାରା ଦେଖିପାରିବେ ନାହିଁ ଭୁବନେଶ୍ୱରର କେନ୍ଦ୍ର ଅଞ୍ଚଳରେ। ଏଇ ଯୋଉଠି ଯୋଉଠି ଆପଣ ଏଇଭଳିଆ ରେଡ କଲରର ଡଟ୍ ଦେଖୁଛନ୍ତି, ସେ ସବୁ ଅଞ୍ଚଳରେ ତାରା ଆପଣ ଦେଖିପାରିବେ ନାହିଁ। ଏଇଟା ହଉଛି ଆମର ହାନଲେ ଲାଦାଖ। ଦେଖନ୍ତୁ ଏଠି ଲେଖା ହେଇଛି କ୍ଲାସ 1, ମାନେ ଏଇଟା ହଉଛି ଡାର୍କ ସ୍କାଏ। ଆପଣ ଜାଣିଥିବେ 2 ବର୍ଷ 3 ବର୍ଷ ତଳେ ଭାରତ ସରକାର ଏଇଟାକୁ ଡାର୍କ ସ୍କାଇ ଟୁରିଜିମ ହିସାବରେ ଆମେ ଆକୁ ଡେଭଲପ କରୁଛନ୍ତି ଏଇ ଯୋଉ ଜାଗାଟାକୁ। ତେଣୁ ଏଇ ଯୋଉ ଡାର୍କ ସ୍କାଇ ଟୁରିଜିମ ଏରିଆ ହିସାବରେ ଡେଭଲପ ହେଲା ପରେ ସେ ଅଞ୍ଚଳରେ ଲାଇଟ୍ ଲଗେଇବା ଏସବୁ ବିଷୟରେ ଗୋଟେ ପ୍ରତିବନ୍ଧକ ରହିବ। ମାନେ ଆପଣ ଲାଇଟ୍ ଲଗେଇ ପାରିବେ, କିନ୍ତୁ ସେ ଲାଇଟ୍ ଲଗେଇବାର କୋଉ ଭଳିଆ ଲାଇଟ୍ର ଯୋଉ ଫିକ୍ସରଟା ଆସେ, ତାକୁ କହନ୍ତି ଲୁମିନାର। କୋଉ ଭଳିଆ ଲୁମିନାର ଆପଣ ସିଲେକ୍ସନ କରିବେ, ତାର ରିଫ୍ଲେକ୍ସନଟା କେମିତି ହବ, ସିଏ କୋଉ ଆଙ୍ଗେଲରେ ଲାଗିଲେ ତାର ସ୍ପିଲ୍ ଓଭର ଲାଇଟ୍ଟା ଆକାଶକୁ ଯିବ ନାହିଁ, ଏସବୁ ବିଷୟରେ ଗୋଟେ ଗାଇଡ ଲାଇନ ଅଛି। ସେଇ ଗାଇଡ ଲାଇନକୁ ମାନିକି ଆପଣ ଇଏ କରିପାରିବେ। ଘର ଆପଣଙ୍କର ବୋଲି ଆପଣ ମନ ଇଚ୍ଛା ଗୋଟେ ବ୍ରାଇଟ୍ ଲାଇଟ୍ଟାକୁ ଯେମିତି ନାହିଁ ସେମିତି ଆପଣ ଲଗେଇ ପାରିବେ ନାହିଁ। ତ ଏଇଟା ହଉଛି ଆମର ଭାରତର ପ୍ରଥମ ଡାର୍କ ସ୍କାଏ ଟୁରିଜିମ ହବା ଏରିଆଟା। ତାପରେ ଆମେ ଯିବା ଆମର କୋରାପୁଟ ଜିଲ୍ଲାରେ। କୋରାପୁଟ ଜିଲ୍ଲାରେ ବଡ ଦୁଃଖର ବିଷୟ, ବର୍ତ୍ତମାନ ଆଉ କ୍ଲାସ 1 ଜାଗା ଆଉ ନାହିଁ କହିଲେ ଚଳେ। ଆଉ ଏଇଟା ହଉଛି ବାଲଡା ବୋଲି ଗୋଟେ ଜାଗା। ଏଥିରେ ବର୍ତ୍ତମାନ ଏଟା କ୍ଲାସ 2ରେ ଯିବ, କ୍ଲାସ 1ରେ ଯିବ ନାହିଁ। ଏବଂ ବହୁ ଆପଣମାନେ ଜାଣିଥିବେ ଓଡ଼ିଶାର ଉଚ୍ଚତମ ଶୃଙ୍ଗ ହଉଛି ଦେଓମାଳି। ଦେଓମାଳି ପାହାଡ଼ ଉପରକୁ ଯେତେବେଳେ ପଳେଇଯିବେ, ଠିକ ସିଧାରେ ନର୍ଥ, ଏକଦମ ନର୍ଥ ଡାଇରେକ୍ସନରେ ଆପଣ ଦେଖିବେ ସେଠି ଯୋଉ ଖଣି ଅଞ୍ଚଳ ଅଛି। ଏବଂ ଖଣି ଅଞ୍ଚଳରେ ଏତେ ମାତ୍ରାରେ ଲାଇଟ୍ ଜଳୁଛି ଯେ ସମ୍ପୂର୍ଣ୍ଣ ଉତ୍ତର ଯୋଉ ଗୋଲାର୍ଦ୍ଧ, ମାନେ ସେଇ ଦେଓମାଳି ଆକାଶରେ ଠିଆ ହେଲେ ଯେତିକି ଆପଣ ଆକାଶରେ ଦେଖିବେ, ଏତେ ମାତ୍ରାରେ ସେଠି ଆଲୋକର ବିଚ୍ଛୁରଣ ହଉଛି ଯେ ଆପଣ ସେଠି ଉତ୍ତର ଦିଗର ଯୋଉ ଧ୍ରୁବ ତାରାକୁ ବି ଆପଣ ଦେଖିପାରିବେ ନାହିଁ। ତାଠୁ ଅଧିକା ଲାଇଟ୍ ସେଠି ଏଇ ଯୋଉ ଖଣିଜ ଅଞ୍ଚଳର ଲାଇଟଟା ପଡୁଛି। ତେଣୁ ସେଇଟା ହୁଏତ କ୍ଲାସ 3 କି କ୍ଲାସ 4 ହେଇଯାଇପାରେ। ମୁଁ ତାର ଇଏଟା ସ୍ନାପସଟଟା ବାହାର କରିବା ପାଇଁ ଭୁଲି ଯାଇଛି। ତାପରେ ଆମେ ଯିବା ଆମର ଓଡ଼ିଶାର ଗୋଟେ ବହୁତ ସୁପରିଚିତ ନାମ ଦାରିଙ୍ଗବାଡି, ଫୁଲବାଣୀରେ ଯୋଉଟା ଅଛି। ସୌଭାଗ୍ୟର ବିଷୟ, ଏବେ ବି ଦାରିଙ୍ଗବାଡି ଫୁଲବାଣୀ ସେଇଟା କ୍ଲାସ 1 ଇଏରେ ଆସୁଛି। ଯେମିତି ହାନଲେ ସେମିତି ଆମର ଦାରିଙ୍ଗବାଡି। ଏଠି ଏବେ ବି ଅନ୍ଧାର, ଆଜିର ତାରିଖରେ ଅନ୍ଧାର ବଜାୟ ରହିଛି। ତେଣୁ ହୁଏତ କିଛି ଦିନ ଭିତରେ ଯୋଉ ଭଳି ଆମେ ମାଇଣ୍ଡଲେସଲି ଲାଇଟ୍ ଲଗାଉଛୁ, ସେ କେତେ ଦୂର ଆଉ ସେଇଟା ଉପଯୋଗୀ ରହିବ ମୁଁ କହିପାରୁନି। କିନ୍ତୁ ଆଜିର ତାରିଖରେ ସେଇଟା ବଟଲ ସ୍କେଲରେ କ୍ଲାସ 1ରେ ଆମେ ସେଟା ଇଏ କରିପାରିବା। ରିପିଟ୍ ହେଇଗଲା। ସେମିତି ଆଗରୁ ଥିଲା କୋରାପୁଟ, ଏବେ କିନ୍ତୁ ନବରଙ୍ଗପୁର ଜିଲ୍ଲାର ଯୋଉ ରାଇଘର ଏରିଆ, ସେ ରାଇଘର ଏରିଆଟା ବି ବର୍ତ୍ତମାନ କ୍ଲାସ 1। ତାପରେ ଆପଣ ଦେଖନ୍ତୁ, ଆମେ ଏଇଟା ଇଣ୍ଡିଆନ ସବ୍ କଣ୍ଟିନେଣ୍ଟର ଉପର ଦିଗର ମ୍ୟାପଟା। ଆପଣ ଦେଖନ୍ତୁ ପାକିସ୍ତାନ ଆଉ ଆଫଗାନିସ୍ତାନ, ଦେଖନ୍ତୁ ଇଏ ଏବେ ବି କ୍ଲାସ 1ରେ ଆସୁଛି। ଆଉ ଭାରତ ଦେଖନ୍ତୁ, ଭାରତ ମ୍ୟାପଟା ପୁରା ବାରି ହେଇଯାଉଛି। ମାନେ ଭୌଗୋଳିକ ସୀମାରେଖା ଦରକାର ନାହିଁ ଭାରତର ଇଏଟାକୁ ଚିହ୍ନିବା ପାଇଁ। ପୁରା ଭାରତଟା ଲାଇଟେଡ୍।
ତେଣୁ ଏଇ ଯୋଉ ଲାଇଟ୍ ପଲ୍ୟୁସନ ଇଜ ଅଲସୋ ଆନ୍ ଇଣ୍ଡେକ୍ସ ଅଫ ଡେଭଲପମେଣ୍ଟ ଅଫ ଏ ନେସନ। ତ ଏଇଥିରୁ ଆପଣ ଜାଣିପାରିବେ ଯେ ଆଫଗାନିସ୍ତାନ ଆଉ ପାକିସ୍ତାନ ଯଦିଓ ତାରା ଦେଖିବା ପାଇଁ ଉପଯୋଗୀ ସ୍ଥାନ, କିନ୍ତୁ ଡେଭଲପମେଣ୍ଟ ଇଣ୍ଡେକ୍ସରେ ସେମାନଙ୍କର ସ୍ଥାନଟା ଆପଣ ଜାଣିପାରୁଥିବେ। ବର୍ତ୍ତମାନ ମୁଁ ଯୋଉ କଥା କହୁଥିଲି, ଚାରିଟି ଏକ୍ଜାମ୍ପଲ ଏଥିରେ ଦିଆଯାଇଛି। ଯେ ପ୍ରଥମେ ଭେରି ବ୍ୟାଡ୍, ମାନେ ଲାଇଟ୍ ଫିଟିଂ ଯୋଉ ଲଗା ହେଇଛି, ଆମେ ଯୋଉ ପାର୍କ ଫାର୍କରେ ଦେଖୁଛୁ ଯୋଉ ଲାଇଟଟା ଗୋଟେ ଗ୍ଲୋବ ଭଳିଆ, ତାକୁ କହନ୍ତି ବୋଲାର୍ଡ। ବୋଲାର୍ଡ ତ ସବୁ, କିନ୍ତୁ ସେଇ ଯୋଉ ଲାଇଟଟା ଗ୍ଲୋବ ଭଳିଆ ଲାଗିଛି, ଆକ୍ଚୁଆଲି ତାରା ଦେଖା ପଏଣ୍ଟ ଅଫ ଭ୍ୟୁରୁ ସେଇଭଳିଆ ଲାଇଟଟା ହାଇଲି ଅନଡେଜାରେବଲ। ଟୋଟାଲ ସ୍କାଇଟାକୁ ସେ ମାନେ ବ୍ଲକ୍ କରିଦଉଛି। ଭେରି ବ୍ୟାଡ୍। ତାପରେ ବ୍ୟାଡ୍ ହଉଛି ଯେତେବେଳେ ଆମେ ସେ ଲାଇଟ୍ର ଉପରେ ଆମେ ଗୋଟେ ଲଗେଇ ଦଉଛୁ, ଗୋଟେ ଇଏଟେ ଲଗେଇ ଦଉଛୁ, ଗୋଟେ ଏଇ ଯୋଉ ଡିଜାଇନ ପର୍ଟିକୁଲାର ଡିଜାଇନର ଲାଇଟ୍, ସେଥିରେ କିଛି ମାତ୍ରାରେ ଲାଇଟ୍ ଆକାଶକୁ ଯାଉନାହିଁ। ତିନିଟା ହଉଛି ବେଟର। ସେଥିରେ ଏମିତି ଗୋଟେ ରିଫ୍ଲେକ୍ଟର ଆମେ ଲଗେଇଛୁ ଯିଏକି ପ୍ରାୟ ବହୁତ ବହୁତ ଲାଇଟ୍କୁ ଆକାଶ ଆଡକୁ ବିଚ୍ଛୁରିତ ହବା ପାଇଁ ଦଉନାହିଁ। ସବୁଠାରୁ ବେଷ୍ଟ ହଉଛି ଯେ ଏମିତି ଲାଇଟ୍ ଯୋଉଟା କି ମଣିଷର କାମରେ ଆସିବ, କାରଣ ଆକାଶକୁ ଯାଉଥିବା ଲାଇଟ୍ରେ ଆମର କଣ କାମରେ ଆସିବ? ଆମର ଶକ୍ତିର ଅପଚୟ, ଆମର କୌଣସି କାମ ଆସୁନି, ବରଂ ଏଇ ଯୋଉ ତାରା ଦେଖାର ମଜାଟା ଆମେ ପାଇବା ନାହିଁ। ତ ଏଇ ଯୋଉ 3 ନମ୍ବର ଯୋଉ ଲାଇଟ୍ ଫିଟିଂ, ସେଇଟା ହଉଛି ବେଷ୍ଟ। ତ କିନ୍ତୁ ଏଇଟା ଆମେ ଆମେ ଖାଲି ଚାହିଁବା ଯେ ଏମିତି ସମସ୍ତେ କରନ୍ତୁ ବୋଲି, କିନ୍ତୁ ଲାଇଟ୍ ଲଗେଇବା କ୍ଷେତ୍ର ଯୋଉ ଲାଇଟ୍ ଯୋଉଠି ଲାଗୁଛି ବା ଯୋଉମାନେ ଲଗାଉଛନ୍ତି, ସେ ଜଣେ ସାଧାରଣ ବ୍ୟକ୍ତି ହଉ ବା ଜଣେ ଇଞ୍ଜିନିୟର ହଉ, କେହି ମଧ୍ୟ ଏଇ ଏଇ ଦିଗରୁ କେହି କେବେ ଚିନ୍ତା କରି ଲାଇଟ୍ ଲଗାଉନାହିଁ। ଏବଂ ଆମେ କହିଲେ ବି ସେଇଟା କେତେ ଦୂର ଗ୍ରହଣ, ସେଟା ଆମେ କହିପାରିବା ନାହିଁ। ଯେ ଅନ୍ଧାର ଆକାଶକୁ ମଣିଷ ଯେ ମିସ୍ କରୁଛି, ତା ବିଷୟରେ ବି ଆମର ଓଡ଼ିଶାରେ ନ୍ୟୁଜ୍ ପେପରରେ ମଝିରେ ମଝିରେ ଲେଖା ବାହାରୁଛି। ଯେମିତି ଏଇଟା ଗୋଟେ ଲେଖା, ଏଟା ମୁଁ ଅବଶ୍ୟ ବାହାର କରିଥିଲି, ଆଲୁଅ ତାର କି ମନୋହର, ଅନ୍ଧକାର ତା ଠାରୁ ଭଲ। ସେମିତି ଆଉ ଗୋଟେ ଆର୍ଟିକଲ ବାହାରିଥିଲା ନ୍ୟୁଜ୍ ପେପରରେ, ଆକାଶ ଆଉ ଦେଖି ହେବ ନାହିଁ। ଇଏ ଗୋଟେ ଆର୍ଟିକଲ ଯୋଉଟା କି ଆମର ଲଦାଖରେ ଅ, ଯୋଉ ନାଇଟ୍ ସ୍କାଏ ସାଙ୍ଚୁଆରୀ ବିଷୟରେ ଆମେ ଆଲୋଚନା କଲେ, ତା ବିଷୟରେ ଗୋଟେ ନ୍ୟୁଜ୍ ଆଇଟମ ଗୋଟେ। ଏଇଟା ଆମର ମୃଣାଲ ଚାଟାର୍ଜୀ ସାର୍ଙ୍କର, ପାଖାପାଖି ମୋ ଲେଖା ଆଉ ମାନେ ମୃଣାଲ ଚାଟାର୍ଜୀ ସାର୍ଙ୍କ ଲେଖା ଲେଖି ଦିନେ ଦୁଇ ଦିନ ଫରକ ଭିତରେ ବାହାରିଛି। ନିଦ୍ରାହୀନ ରାତି, ତାରାହୀନ ଆକାଶ।